ସମସ୍ତେ ବୁଲି ଦେଖିପାରିବେ ହାଇକୋର୍ଟ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ହଁ ଆଜ୍ଞା, ଏବେ ସାଧାରଣ ଲୋକଙ୍କ ପାଇଁ ଖୋଲିବ ଓଡ଼ିଶା ହାଇକୋର୍ଟ। ଏକଦମ ମାଗଣାରେ ହାଇକୋର୍ଟ ବୁଲିବେ ସାଧାରଣ ଜନତା। ପୂର୍ବରୁ ହାଇକୋର୍ଟ ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ବାରଣ ରହିଆସିଛି। ଏଥର କିନ୍ତୁ ପ୍ରତ୍ୟେକ ଶନିବାର ସରକାରୀ ଛୁଟି ଦିନ ବ୍ୟତୀତ ଲୋକମାନେ ହାଇକୋର୍ଟ ବୁଲିପାରିବେ। ପ୍ରତ୍ୟେକ ଶନିବାରରେ 2 ସିଫ୍ଟରେ ଲୋକଙ୍କୁ ହାଇକୋର୍ଟରେ ବୁଲାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତି ସିଫ୍ଟରେ 40 ଲୋକ ଭିତରକୁ ଯାଇପାରିବେ। ସକାଳ 10:30 11:30 ପ୍ରଥମ ସିଫ୍ଟ ରହିବ। ଏହାପରେ 11:30 ଦିନ ଗୋଟାଏ ଯାଏ ଦ୍ୱିତୀୟ ସିଫ୍ଟରେ ଲୋକମାନେ ଭିତରକୁ ଯିବେ। ସବୁଠାରୁ ଖାସ କଥା ହେଉଛି, ଏଥିପାଇଁ ଆଜିଠାରୁ ହିଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ପରିସରରେ ଥିବା ଭିଜିଟର ପାସ୍ କାଉଣ୍ଟରରେ ଏଥିପାଇଁ ନିଜର ପରିଚୟ ପତ୍ର ଦେଖାଇ ରେଜିଷ୍ଟ୍ରେସନ କରିପାରିବେ ଆପଣ। ତେବେ ଏଥିପାଇଁ ରେଜିଷ୍ଟ୍ରେସନ ସମୟ ଓ ଭିତରକୁ ବୁଲିବାକୁ ଗଲାବେଳେ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଯେପରି ରାଜଧାନୀ ଭୁବନେଶ୍ୱରରେ ଥିବା ରାଜଭବନ ବା ଗଭର୍ଣ୍ଣର ହାଉସକୁ ଲୋକଙ୍କ ଭ୍ରମଣ ନିମନ୍ତେ ପ୍ରତିବର୍ଷ ଖୋଲାଯାଏ, ଠିକ୍ ସେହିଭଳି ଏବେ ହାଇକୋର୍ଟ ବୁଲି ଦେଖିପାରିବେ ଲୋକେ। ଯେପରିକି ଆପଣ ଜାଣିଛନ୍ତି, ଗଭର୍ଣ୍ଣର ହାଉସରେ ହେଉଥିବା ଫ୍ଲାୱାର ଫେଷ୍ଟିଭାଲ ସମୟରେ 10-15 ପର୍ଯ୍ୟନ୍ତ ଖୋଲାଯାଏ ରାଜଭବନ, ଯାହାକୁ ଦେଖିବା ପାଇଁ ଲମ୍ବା ଧାଡ଼ି ଲଗାଇଥାନ୍ତି ଲୋକେ। ଏବେ ଲୋକଙ୍କ ଭ୍ରମଣ ନିମନ୍ତେ ଯଦି ହାଇକୋର୍ଟ ଖୋଲାଯାଏ, ତାହେଲେ ତେବେ ହାଇକୋର୍ଟ ସମ୍ପର୍କରେ ବହୁତ କିଛି ଜ୍ଞାନ ହାସଲ କରିପାରିବେ ସାଧାରଣ ଲୋକମାନେ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।